ବନ୍ଧୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ନଚେତ୍ ଏହାଠାରୁ ଅଧିକ ସମ୍ପର୍କକୁ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ପୂର୍ବରୁ ସମ୍ପର୍କ ହେଉଥିଲା ହୃଦୟ ସହିତ ହୃଦୟର, ଆଉ ଏକ ସମ୍ପର୍କ ହେଉଛି ଚାକିରି ସହିତ ସୌନ୍ଦର୍ଯ୍ୟର। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯଦି କେହି ତୁମକୁ ଖରାପ ଭାବୁଛି ନା, ମନ ଦୁଃଖ କର ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କର ପ୍ରିୟ ହୋଇପାରିବ ନାହିଁ। ତୁମେ ତୁମ ବିବେକକୁ ନେଇ ନିଜ ବାଟରେ ଚାଲ। ଯିଏ ଚିହ୍ନିବା ଲୋକ, ସେ ନିଶ୍ଚୟ ଚିହ୍ନି ପାରିବ। ଯିଏ ବୁଝିବା ଲୋକ, ସେ ଅବଶ୍ୟ ବୁଝିବ। ନିଜର ଦୁଃଖ କେବଳ ଭଗବାନଙ୍କୁ ଜଣାଅ, ଦୁନିଆର ଲୋକଙ୍କୁ ନୁହେଁ। କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାନ୍ତି। ଜୀବନରେ ସେତିକି ବେଳେ ତମେ ଯୋଗ୍ୟ ବୋଲି ପରିଚିତ ହବ, ଯେତେବେଳେ ତମ କର୍ମ ଆଉ ବାକ୍ୟ ଲୋକମାନେ ପସନ୍ଦ କରିବେ। ଜୀବନରେ ଏଇ ଦୁଇଟି ବହୁତ ସ୍ୱତନ୍ତ୍ର ଅଟନ୍ତି। ଗୋଟିଏ ହେଲା ସମୟ, ଅନ୍ୟଟି ହେଲା ପ୍ରେମ। ସମୟ କାହାର ନୁହେଁ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ନିଜକୁ ସବୁବେଳେ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣ ଏପରି ବହୁତ ଲୋକଙ୍କ ସହ ମିଶିବେ, ଯେଉଁମାନେ ମୁଖାଧାରୀ ବନ୍ଧୁ ଅଟନ୍ତି। ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ଛୁରୀ ଭୁସିବାର ପ୍ରକୃତି ରଖିଥିବେ। ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ମିଳୁନାହିଁ, ତେବେ ଚିନ୍ତା କର ନାହିଁ, କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି, ଯେଉଁଠି ଜଣେ ତ ତେଲ ଆଉ ସଳିତା, କିନ୍ତୁ ଲୋକ କୁହନ୍ତି ଯେ ଦୀପ ଜଳୁଛି। ଏ ଜୀବନ ବହୁତ ଛୋଟ ଅଟେ ବନ୍ଧୁ। ସେଥିପାଇଁ ସେହି ମଣିଷ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ, ଯିଏ ତୁମକୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ମନ ଯେଉଁଠି ମିଶୁଛି, ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ନାହିଁ, ସେଠାକୁ ଯିବାର ନାହିଁ। ଯିଏ ଶୁଣୁନାହିଁ, ତାକୁ ବୁଝାଇବାର ଆବଶ୍ୟକତା ନାହିଁ। ଯାହା ହଜମ ହେଉନାହିଁ, ତାକୁ ଖାଇବାର ନାହିଁ। ଯିଏ ସତ୍ୟ କଥାରେ ରାଗେ, ତାକୁ ମନେଇବାର ନାହିଁ। ଜୀବନରେ ଦୁଃଖ ଆସିଲେ ଡରିଯିବାର ନାହିଁ। ଋତୁ ଭଳି ଯିଏ ସାଙ୍ଗ ବଦଳାଉଛି, ତାହା ସହ ସାଙ୍ଗ ହେବାର ନାହିଁ। ଦୁଃଖ ପାଇଥିବା ଲୋକ ସୁଖରେ ଥିବାବେଳେ ଅନ୍ୟର ଦୁଃଖ ଜାଣିପାରେ, କିନ୍ତୁ ଯିଏ ସବୁବେଳେ ସୁଖରେ ରହିଛି, ସେ ଦୁଃଖୀର ଦୁଃଖ ଜାଣିପାରେ ନାହିଁ। ଗୋଟିଏ ଦିଆସିଲି କାଠି କୌଣସି ଜିନିଷକୁ ଜଳାଇବା ପୂର୍ବରୁ ପ୍ରଥମେ ସେ ନିଜେ ଜଳିଥାଏ। କ୍ରୋଧ ଠିକ୍ ଦିଆସିଲି କାଠି ପରି, ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ତାର ନିଜର କ୍ଷତି କରେ। ଏ ଦୁନିଆରେ ଭାଗ୍ୟବାନ ସେହି ଅଟେ, ଯାହା ପାଖରେ ଭୋଜନ ସହିତ ଭୋକ ମଧ୍ୟ ଥାଏ, ବିଛଣା ସହିତ ନିଦ ମଧ୍ୟ ଥାଏ, ଧନ ସହିତ ଧର୍ମ ମଧ୍ୟ ଥାଏ। ବିଶ୍ୱାସ ଗୋଟେ ଛୋଟ ଶବ୍ଦ। ପଢ଼ିଲେ ଗୋଟେ ସେକେଣ୍ଡ ଲାଗେ, ଭାବିଲେ ଗୋଟେ ମିନିଟ ଲାଗେ, ବୁଝିବାକୁ ଗୋଟେ ଦିନ ଲାଗେ, ପ୍ରମାଣ କରିବାକୁ ସାରା ଜୀବନ ଲାଗେ। ସେଥିପାଇଁ ବନ୍ଧୁ, କେବେ କାହା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ସବୁବେଳେ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦର ରୂପ ନ ନେଉ। ସବୁବେଳେ ସମ୍ପର୍କରେ ଆଦର ସେହି ରହୁ, କିନ୍ତୁ ସେ ସବୁ କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେଉଁଠି କାହାକୁ ବୋଝ ନ ଲାଗୁ। ନିଜର ଅତ୍ୟଧିକ ଖୁସି ଆଉ ଅଧିକ ଦୁଃଖକୁ କେବେ କାହା ଆଗରେ ପ୍ରକାଶ କରିବେ ନାହିଁ, କାରଣ ଖୁସିରେ ମଣିଷ ନଜର ଲଗାଏ, ଦୁଃଖରେ ମଣିଷ ଲବଣ ଲଗାଏ। ଭାବନ୍ତୁ, କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ଦିଏ। କଷ୍ଟ ମଣିଷକୁ ପ୍ରତିଟି କାର୍ଯ୍ୟରେ ସଫଳତା ଆଣିଦିଏ। ଯିଏ ତା ଜୀବନରେ କଷ୍ଟ ପାଇନାହିଁ, ସେ କେବେ ସଫଳତା ମଧ୍ୟ ହାସଲ କରିନାହିଁ। ତେଣୁ ଜୀବନରେ ଯେବେ ବି କଷ୍ଟ ଆସୁଛି ନା, ତାକୁ ସହିବାକୁ ଚେଷ୍ଟା କର। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାକୁ ବୁଝିବା କଷ୍ଟକର। ମଣିଷ ଜୀବନର ସବୁଠାରୁ ଦୁଇଟି ବଡ଼ ଭୁଲ ହେଉଛି ଅନ୍ୟର ଦୋଷ ଦୁର୍ବଳତା ଦର୍ଶନ କରିବ, ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବ। ଏହା ହିଁ ଆମ ଜୀବନ ଡାଏରୀର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ଅଟେ। ଆମ ଜୀବନ ଡାଏରୀର ପ୍ଲସ୍ ପଏଣ୍ଟ ହେଉଛି ଆତ୍ମସମୀକ୍ଷା କରିବା, ଅର୍ଥାତ୍ ଆମ ନିଜ ପାଖରେ ଥିବା ଭୁଲକୁ ଦେଖିବା, ଅନ୍ୟ ପାଖରେ ଥିବା ଭଲ ଗୁଣକୁ ଦେଖି ଶିଖି ନିଜ ଜୀବନ ଡାଏରୀରେ ଲିପିବଦ୍ଧ କରିବା। ଜୀବନରେ ବିଶ୍ୱାସ ତା ଉପରେ କର ବନ୍ଧୁ, ଯିଏ ତୁମର ଏହି ତିନୋଟି କଥା ବୁଝିପାରୁଥିବା: ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ଚୁପ୍ ରହିବାର କାରଣ। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ଯଦି କିଏ ଆପଣଙ୍କୁ ଭୁଲି ଯାଇଛି, ତାକୁ ଭୁଲିଯିବା ଉଚିତ, କାହିଁକି ନା କିଛି ଲାଭ ହେବ ନାହିଁ କାହା ପଛରେ ପଡ଼ି ଜୀବନକୁ ବର୍ବାଦ କରିବା। ବରଂ ହସି ହସି ନିଜ ଜୀବନକୁ ବିତାନ୍ତୁ, କାରଣ ଏହାକୁ ହିଁ କହନ୍ତି ଅସଲି ଜୀବନ। ଆଘାତ ଏମିତି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସେ ସଠିକ୍ ରାସ୍ତାକୁ ଆସିପାରେ ନାହିଁ। ଜୀବନରେ ଦୁଇ ଜଣଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ: ବ୍ୟସ୍ତ ରହୁଥିବା ଲୋକ, ଗର୍ବ କରୁଥିବା ଲୋକ। କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛାରେ କଥା ହେବ, ଗର୍ବ କରୁଥିବା ଲୋକ ନିଜ କାମ ଥିଲେ କଥା ହେବ। ନିଜ ଶରୀରକୁ ନା ବନ୍ଧୁ, ଆବଶ୍ୟକତା ଠାରୁ ଅଧିକ ସଜାଅ ନାହିଁ, କାରଣ ସେ ଦିନେ ମାଟିରେ ମିଶିଯିବ। ସଜାଇବାକୁ ଯଦି ଚାହୁଁଛ, ତେବେ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ବି ଲୋକ ତୁମକୁ ମନେ ରଖିବେ। ସମସ୍ୟା ଆମ ଜୀବନକୁ ବିନା କାରଣରେ କେବେ ଆସେ ନାହିଁ। ସମସ୍ୟା ଆସିଲେ ଆମକୁ ଗୋଟିଏ ସଂକେତ ଦିଏ, ଆମ ଜୀବନରେ କିଛି ବଦଳାଇବାକୁ ପଡ଼ିବ। ଯାହା ହେବାର ଥିବ, ତାହା ନିଶ୍ଚୟ ହେବ। ଯାହା ନ ହେବାର ଥିବ, ତାହା କେବେ ହେବ ନାହିଁ। ଏହି କଥାକୁ ଯିଏ ଠିକ୍ ଭାବେ ବୁଝିପାରୁଥିବ, ତାକୁ ଚିନ୍ତା କେବେ କଷ୍ଟ ଦେବ ନାହିଁ। ଯେଉଁ ଲୋକମାନେ ଅନ୍ୟର ଅଧିକ ଯତ୍ନ ନେଇଥାନ୍ତି, ଅଧିକାଂଶ ସମୟରେ ସେହି ଲୋକମାନେ ହିଁ ଦୁନିଆରେ ଏକା ହୋଇଯାଆନ୍ତି। ସେ ମଣିଷ ଆପଣଙ୍କ ଉପସ୍ଥିତିକୁ କେବେ ଅନୁଭବ କରିପାରିବ ନାହିଁ, ଯାହାକୁ ଆପଣ ଆବଶ୍ୟକତା ଠାରୁ ଅଧିକ ସମୟ ଦିଅନ୍ତି। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ବନ୍ଧୁ, ବେଳେବେଳେ ଭଲ ଲୋକଙ୍କ ଦ୍ୱାରା ବି ଭୁଲ ହୋଇଯାଏ। ଏହାର ମାନେ ନୁହେଁ ଯେ ସେମାନେ ଖରାପ ଅଟନ୍ତି। ଏହାର ମାନେ ତ ସେମାନେ ବି ମଣିଷ ଅଟନ୍ତି। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ନ ଦିଅ। ଏ ଜୀବନ ବହୁତ ସୁନ୍ଦର ଅଟେ ବନ୍ଧୁ। କେବେ ହସାଏ ତ କେବେ ପୁଣି କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଁଏ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଠିକ୍ ସମୟ କେବେ ଆସିନଥାଏ। ଯଦି ତୁମେ ସେହି ସମୟରେ ହସି ପାରୁଛ, ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ବିଶ୍ୱାସ ରଖ, ଏ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଅନ୍ଧାର କେବେ ବି ଅନ୍ଧକାରକୁ ଦୂର କରିନଥାଏ, କେବଳ ଆଲୋକ ହିଁ ଅନ୍ଧକାରକୁ ଦୂର କରିଥାଏ। ଠିକ୍ ସେହିପରି ଘୃଣା କେବେ ଘୃଣାକୁ ଦୂର କରେ ନାହିଁ, କେବଳ ଭଲ ପାଇବା ହିଁ ଘୃଣାକୁ ଦୂର କରିଥାଏ। ଆଗରୁ ଲୋକମାନେ ବହୁତ ନିରୀହ ଆଉ ସରଳ ଥିଲେ, ସେଥିପାଇଁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖୁଥିଲେ। କିନ୍ତୁ ଏବେ ଲୋକମାନେ ପୁରାପୁରି ବେପାରୀ ହୋଇଗଲେଣି। ଯେଉଁଠି ଯେତେ ଫାଇଦା ଅଛି, ସେଇଠି ସେତେ ସମ୍ପର୍କ ରଖନ୍ତି। ଯେଉଁ ବ୍ୟକ୍ତି ଯେତେ ଶୀଘ୍ର ରାଗି ଯାଇଥାଏ, ସେ ସେତେ ଶୀଘ୍ର ଶାନ୍ତ ପଡ଼ିଯାଏ। ତେଣୁ ଜଣେ ରାଗିଗଲା ବେଳେ ଆମେ ନୀରବ ରହିଲେ ରାଗିଥିବା ବ୍ୟକ୍ତି ତାର ଭୁଲ ବୁଝିପାରିଥାଏ। ମଣିଷ ସଂସାରରୁ ଚାଲିଗଲା ପରେ ସମାଜ ତା ନାଁକୁ ଭୁଲି ଯାଇଥାଏ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ମଧ୍ୟ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଗଲା ପରେ ବି ଆପଣଙ୍କ ନାଁକୁ ମନେ ପକାଇବେ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ କି କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ଯଦି ପାରୁଛନ୍ତି, କାହାକୁ ଟିକିଏ ଖୁସି ଦିଅ, କଷ୍ଟ ଦେବା ପାଇଁ ସାରା ଦୁନିଆ ଚାହିଁ ବସିଛି। ଏଇ ପୃଥିବୀରେ ସବୁଠାରୁ ଭୟଙ୍କର ରୋଗର ନାମ ହେଉଛି ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଆଉ ମୃତ୍ୟୁ ଦିଗକୁ ନେଇଥାଏ। ଭଲ ଲୋକମାନଙ୍କୁ ଭଗବାନ କିଛି ଦେଇନଥାନ୍ତି, କିନ୍ତୁ ସବୁବେଳେ ତାଙ୍କ ପାଖେ ପାଖେ ରହିଥାନ୍ତି। ଖରାପ ଲୋକମାନଙ୍କୁ ଭଗବାନ ସବୁ କିଛି ଦେଇଥାନ୍ତି, କିନ୍ତୁ କେବେ ହେଲେ ସେମାନଙ୍କ ସାଥ ଦେଇନଥାନ୍ତି। କାହାର ଉପକାର ଯେତେ ଛୋଟ ହେଉନା କାହିଁକି, କେବେ ବି ଭୁଲନ୍ତୁ ନାହିଁ। ନିଜର ଉପକାର ଯେ ତେବେ ବଡ଼ ହେଉନା କାହିଁକି, କେବେ ବି କାହାକୁ କୁହନ୍ତୁ ନାହିଁ। ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଜୀବନରେ କେମିତି ବଞ୍ଚିବାର ଅଛି, ଏହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ସେହି ଲୋକମାନଙ୍କ ସହିତ ସମୟ ନଷ୍ଟ କର ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି, କାଲି ନ ଚାହିଁଲା ପରି ବ୍ୟବହାର କରନ୍ତି। ନିଜର ଖୁସିକୁ ଯାହା ସହ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ବନ୍ଧୁ, ଚେଷ୍ଟା କରନ୍ତୁ କାହାକୁ କଷ୍ଟ ନ ଦେବା ପାଇଁ। ହୁଏତ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ତୁମଠାରୁ ଅଧିକ ଶକ୍ତିଶାଳୀ ଅଟେ। ନିଜକୁ ସବୁବେଳେ ଏହିପରି ଭାବେ ଗଢ଼ କି କେହି ଆସିବା ଆଉ କେହି ଯିବା ଦ୍ୱାରା କିମ୍ବା କେହି ବଦଳି ଯିବା ଦ୍ୱାରା ଆପଣଙ୍କୁ ଯେମିତି କିଛି ଫରକ ପଡ଼ିବ ନାହିଁ। କେବେ ଏମିତି କୌଣସି କିଛି କାମ କର ନାହିଁ, ଯାହା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅବା ଅପମାନ ପଡ଼ିବ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। କର୍ମକୁ ବିଶ୍ୱାସ କରି ଜୀବନରେ ଆଗକୁ ବଢ଼ନ୍ତୁ। ତ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।